କିଛିଦିନ ତଳେ ମଧ୍ୟ ଗୋଟେ ଦେଖିବା ପାଇଁ ମିଳିଥିଲା, ଆପଣ ସିକ୍ୟୁରିଟି ସଂସ୍ଥାର ଜଣେ ଲୋକ ରୋଗୀଙ୍କ ମେଡିସିନ ସମ୍ପର୍କରେ ଅବଗତ କରାଉଥିଲେ, ଏଭଳି ଘଟଣା ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? ସିକ୍ୟୁରିଟି ଗାର୍ଡ ନଥିଲା ସବୁ? ନା, ଆମ ପାଖରେ ଭିଡ଼ିଓ ଅଛି, ଯଦି ଆପଣ କହିବେ ଭିଡ଼ିଓ ମଧ୍ୟ ଆମେ ଦେଖାଇବୁ। ନର୍ସଙ୍କ କାମ କରୁଛନ୍ତି ସିକ୍ୟୁରିଟି ଗାର୍ଡ, ନର୍ସଙ୍କ କାମ ଅର୍ଥାତ୍ ପଞ୍ଜୀକରଣ ଏବଂ ବିବରଣୀ କାମ କରୁଛନ୍ତି ବର୍ତ୍ତମାନ ସମୟରେ ସିକ୍ୟୁରିଟି ଗାର୍ଡ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବା ପାଇଁ ମିଳିଛି ଏଭଳି ଏକ ସାଂଘାତିକ ଘଟଣା, ଓ ଯେଉଁ ଘଟଣାର ଭିଡ଼ିଓ ଗତ 2-3 ଦିନ ହେବ ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। କ୍ୟାମେରା ପର୍ସନ୍କୁ କହିବି ଦେଖାଇବେ ଚିତ୍ର। ଇଏ ହେଉଛି ଆଲଟ୍ରାସାଉଣ୍ଡର କକ୍ଷ, ଅର୍ଥାତ୍ ପ୍ରସବ ପୂର୍ବବର୍ତ୍ତୀ ସମୟରେ ଯେତେବେଳେ ପ୍ରସବ ମହିଳାଙ୍କୁ ନେଇ ଆଲଟ୍ରାସାଉଣ୍ଡ କରାଯାଏ, ସେହି କକ୍ଷରେ ଯେତେବେଳେ ମହିଳାମାନେ ଆଲଟ୍ରାସାଉଣ୍ଡ କରିବା ପାଇଁ ଆସନ୍ତି, ସେମାନଙ୍କୁ ପ୍ରଥମେ ବିବରଣୀ ସହିତ ସେମାନଙ୍କ ଡିଟେଲ୍ସ ଲେଖାଯାଏ, ସେହି କାମ ନର୍ସଙ୍କ ବଦଳରେ ବର୍ତ୍ତମାନ ସମୟରେ ସିକ୍ୟୁରିଟି ଗାର୍ଡ କରୁଛନ୍ତି। ତ ନିହାତି ଗୋଟିଏ ସଂସ୍ଥା ରହିଛି ସି ସିକ୍ୟୁରିଟି ନାମରେ, ଯେଉଁ ସିକ୍ୟୁରିଟିର କର୍ମଚାରୀମାନେ ଏଠି ଯେଉଁ ଦେଖୁଥିବେ, ଆପଣ ମୁଁ କହିବି ଚିତ୍ର ଦେଖାଇବେ, ଏଠି ଗୋଟିଏ ଟେବୁଲ ପଡ଼େ ଏବଂ ସେହି ଟେବୁଲ ଉପରେ ବସି ଯେତେବେଳେ ରୋଗୀମାନେ ଆସନ୍ତି ସେମାନଙ୍କର ଆଲଟ୍ରାସାଉଣ୍ଡ ନିମନ୍ତେ ସବୁ ପ୍ରକାର ବିବରଣୀ ଲେଖନ୍ତି, ଏବଂ ସେହି ଯେଉଁ ସିକ୍ୟୁରିଟି ଗାର୍ଡ ଜଣକ ଲେଖୁଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ଏବଂ ସେ କହିବା ଅନୁଯାୟୀ ଯେ ଯେଉଁ ରହିଛନ୍ତି ମେଡ଼ିକାଲର ଯିଏ ରହିଛନ୍ତି ଇନଚାର୍ଜ ଅର୍ଥାତ୍ ଅଧିକାରୀ, ସିଏ କାଳେ ତାଙ୍କୁ କହିଥିଲେ ଯେ କୌଣସି ପ୍ରକାର ଏଭଳି କାର୍ଯ୍ୟ କରିବା ପାଇଁ, ଯେହେତୁ ଷ୍ଟାଫ୍ ନର୍ସଙ୍କ ଅଭାବ ରହିଛି ଏବଂ ସେହି ଷ୍ଟାଫ୍ ନର୍ସଙ୍କ କାର୍ଯ୍ୟଭାର ତୁଲାଇବା ପାଇଁ ସେହି ଷ୍ଟାଫ୍ ନର୍ସକୁ କୌଣସି କେଉଁଠି ନା କେଉଁଠି ତାଙ୍କର ଯେଉଁ କାର୍ଯ୍ୟ ତୁଲାଇବା ପାଇଁ ସିକ୍ୟୁରିଟିମାନଙ୍କ ବ୍ୟବହାର କରାଯାଉଛି। ନିଶ୍ଚିତ ଭାବରେ ସୁପରଭାଇଜର ଅଛନ୍ତି, ଆଲୋଚନା କରିବା ପାଇଁ ଚାହିଁବା। ଆଜ୍ଞା, ଅଭିଯୋଗ ହେଉଛି ଯେ ଗତକାଲି ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଥିଲା ଯେଉଁଥିରେ ରୋଗୀଙ୍କ ଯେଉଁ ରହିଛି ବିବରଣୀ ପଞ୍ଜୀକରଣ ଆପଣଙ୍କ ସିକ୍ୟୁରିଟି ସଂସ୍ଥାର କିଛି ଲୋକ କରୁଥିଲେ, କ'ଣ ହୋଇଥିଲା, କାହିଁକି ଏଭଳି କାର୍ଯ୍ୟକ୍ରମ ଗତକାଲି ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଥିଲା ଯେଉଁଥିରେ ଆପଣଙ୍କ ସିକ୍ୟୁରିଟି ସଂସ୍ଥାର ଜଣେ ଯେ ମହିଳା ଜଣଙ୍କ ବସି ଯେଉଁ ବିବରଣୀ ପଞ୍ଜୀକରଣ ଲେଖୁଥିଲେ, ଯାହାର ଭିଡ଼ିଓ ଭାଇରାଲ୍ ହୋଇଥିଲା, ଏବଂ କିଛିଦିନ ତଳେ ମଧ୍ୟ ଗୋଟେ ଦେଖିବା ପାଇଁ ମିଳିଥିଲା, ଆପଣ ସିକ୍ୟୁରିଟି ସଂସ୍ଥାର ଜଣେ ଲୋକ ରୋଗୀଙ୍କ ମେଡ଼ିସିନ ସମ୍ପର୍କରେ ଅବଗତ କରାଉଥିଲେ, ଏଭଳି ଘଟଣା ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? ସିକ୍ୟୁରିଟି ଗାର୍ଡ ନଥିଲା ସବୁ? ନା, ଆମ ପାଖରେ ଭିଡ଼ିଓ ଅଛି, ଯଦି ଆପଣ କହିବେ ଭିଡ଼ିଓ ମଧ୍ୟ ଆମେ ଦେଖାଇବୁ। ଯେଉଁ ଭିଡ଼ିଓରେ ବର୍ତ୍ତମାନ ସମୟରେ ଜଣେ ସିକ୍ୟୁରିଟି ଯିଏ ରହିଛନ୍ତି, ଯିଏକି ରୋଗୀଙ୍କୁ ମେଡ଼ିସିନ ସମ୍ପର୍କରେ ଅବଗତ କରାଉଛନ୍ତି, ଅନ୍ୟପଟେ ମ୍ୟାଡ଼ାମ୍ ଦେଖନ୍ତୁ ପଞ୍ଜୀକରଣ କରୁଛନ୍ତି। ଓ, ଏଇଟା ଆମର ଯେଉଁ ଅଲଟ୍ରାସାଉଣ୍ଡ ବି ଯେଉଁ ଅଛି, ସେଇଟା ଅଲଟ୍ରାସାଉଣ୍ଡର ଗୋଟେ ଦିଦି ଆମର ସର୍ଟ ଅଛନ୍ତି, ସେଇଟାକୁ ମ୍ୟାନେଜ୍ କରିବା ପାଇଁ ବୋଲି କହିଛନ୍ତି, ସେଇଟା ମ୍ୟାନେଜ୍ କରୁଛନ୍ତି। ଆମର କେଉଁ ଦିଦି ସର୍ଟ ଅଛନ୍ତି? ଆମର ଆଶା, ଆମର ଯେଉଁ ନର୍ସ ଦିଦି, ସେଇଟାକୁ ନର୍ସ ଦିଦିମାନେ ଏଇଟା ଲେଖୁଥିଲୁ, ତାଙ୍କର ଏଠି ନର୍ସ ଦିଦିଙ୍କର ଏଠି ସର୍ଟେଜ୍ ଅଛି, ଓ ସେଇଟାକୁ ସିଏ ମ୍ୟାନେଜ୍ କରୁଛି। ସେଇଟା ଡକ୍ଟରରେ ମାନେ ପେସେଣ୍ଟର ମାନେ ଆଧାର କାର୍ଡ଼, ଆମର ଯେଉଁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟ ଯାକ ଲେଖାଉଛୁ। ଆଚ୍ଛା, କିଏ କହିଥିଲେ ଏଭଳି କାମ କରିବା ପାଇଁ, ଯେହେତୁ ଲକ୍ଷ୍ୟ ପାଇଁ ସେ ନର୍ସମାନଙ୍କର ଯେହେତୁ ଅଭାବ ରହିଛି, କରିବା ପାଇଁ କିଏ କହିଥିଲେ? ଆମର ଉପରର କିଏ ଅଫିସର ଉପରେ କିଏ ଅଛନ୍ତି? ଆମର ଇନଚାର୍ଜ ବିପିନ ମ୍ୟାଡ଼ାମ୍ ଏଇଟା କହିଥିଲେ। ଆଚ୍ଛା, ଅନ୍ୟ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଉଛି, ଯେଉଁ ଭିଡ଼ିଓରେ ଆପଣ ଦେଖନ୍ତୁ ଜଣେ ଷ୍ଟାଫ୍ ନର୍ସ ଲୋକଙ୍କୁ ମେଡ଼ିସିନ ସମ୍ପର୍କରେ ଅବଗତ କରାଉଛନ୍ତି। ଏଇଟା ଆମର ଆଇ ସାର୍ ଥିଲେ, ଆଇ ସାର୍ଙ୍କର ଷ୍ଟାଫ୍ ଇଏ ମାନେ ଆଖି ସାର୍ଙ୍କ ସାଥିରେ ଷ୍ଟାଫ୍, ଏଇଟା ଆଖି ସାର୍ଙ୍କର ଷ୍ଟାଫ୍, ଆମର ଆଖି ସାର୍ଙ୍କର ଡାକ୍ତରଙ୍କ ବଦଳରେ ଅନ୍ୟ କୌଣସି ଲୋକ ବି ମେଡ଼ିସିନ ସମ୍ପର୍କରେ ଲୋକକୁ ଅବଗତ କରାଇ ପାରିବେ? ସେଇଟା ଆମର ସେଇଟା କିଛି ସମ୍ବନ୍ଧରେ ମୁଁ କିଛି କହିପାରିବିନି, କାହିଁକିନା ସେଇଟା ମୁଁ ଜାଣିନି ତାଙ୍କେ କ'ଣ କି ଷ୍ଟାଫ୍ ତାଙ୍କୁ ବିଷୟରେ ଜାଣିନି, କିନ୍ତୁ ସେ ଆଖି ସାର୍ଙ୍କ ସାଥିରେ ଆସନ୍ତି, ଆଖି ସାର୍ଙ୍କ ଷ୍ଟାଫ୍ ସହିତ। ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ୍ ହୋଇଥିଲା ଯେଉଁଥିରେ ରୋଗୀଙ୍କ ବ୍ଲଡ଼ ପ୍ରେସର ଟେଷ୍ଟ କରୁଥିଲେ ଆପଣ ସିକ୍ୟୁରିଟି ସଂସ୍ଥାର, ଭିଡ଼ିଓ ଭାଇରାଲ୍ ହୋଇଥିଲା, ବାରମ୍ବାର ମଧ୍ୟ ଖବର ପ୍ରସାରଣ ହୋଇଥିଲା ଓ ସରକାରକୁ ମଧ୍ୟ ଜଣା ହୋଇଥିଲା, ଏଭଳି ଘଟଣା ବାରମ୍ବାର ଘଟୁଛି କିନ୍ତୁ ଫଳ ଶୂନ। ଜାଣିନି ସେଇଟା କ'ଣ, ମାନେ ଦେଖନ୍ତୁ ଷ୍ଟାଫ୍ ନର୍ସ ଏଠି ବହୁତ ପ୍ରୋବ୍ଲେମ୍ ଚାଲିଛି ବୁଝିଲେ, ଆଉ ସିକ୍ୟୁରିଟି ମଧ୍ୟ ବହୁତ ପ୍ରୋବ୍ଲେମ୍ ମାନେ ସର୍ଟେଜ୍ ଅଛନ୍ତି, ସେଥିଦ୍ୱାରା କ'ଣ ହେଉଛି ଏଠି ମ୍ୟାନେଜ୍ କରିବାକୁ ପଡ଼ୁଛି କେଉଁଠି କ'ଣ ଏମିତି ଆଉ ଟିକେ। ନିଶ୍ଚିତ ଆପଣ ଶୁଣୁଥିଲେ ସୁପରଭାଇଜର ମଧ୍ୟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, କହିବା ଅନୁଯାୟୀ ଯେହେତୁ ଷ୍ଟାଫ୍ ନର୍ସଙ୍କ ଅଭାବ ରହିଛି, ତେଣୁ ଉପର ଇନଚାର୍ଜ ଅର୍ଥାତ୍ ଇନଚାର୍ଜ ଯିଏ ଅଛନ୍ତି ମେଡ଼ିକାଲର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ କାଳେ କହୁଛନ୍ତି ଯେ ଷ୍ଟାଫ୍ ନର୍ସଙ୍କ କାର୍ଯ୍ୟ କରିବା ପାଇଁ, ତେଣୁ କେଉଁଠି ନା କେଉଁଠି ଏଭଳି ଏକ ସାଂଘାତିକ ଘଟଣା ଏବଂ ହୃଦୟ ବିଦାରକ ଘଟଣା ଯେ ରୋଗୀଙ୍କ ପାଇଁ ମଧ୍ୟ ଡାକ୍ତର ବା ନର୍ସଙ୍କ ବଦଳରେ ସିକ୍ୟୁରିଟିମାନଙ୍କୁ କାମ କରିବା ପାଇଁ ପଡ଼ୁଛି, ଅନ୍ୟ କେଉଁଠି ନୁହେଁ, ଇଏ ହେଉଛି ହିଞ୍ଜିଳିକାଟୁ ଅର୍ଥାତ୍ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା କେଉଁଠି ନା କେଉଁଠି ଗୋଟେ ପ୍ରକାର ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଗଞ୍ଜାମ ଦିଗପଣ୍ଡରୁ ପ୍ରପ୍ରଣା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।